ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଟିକ୍ସ କିଚେନକୁ। ଆଜି ମୁଁ ଚିଙ୍ଗୁଡ଼ି ମଲାଇ ବନେଇକି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ହାଫ୍ କେଜିର ଚିଙ୍ଗୁଡ଼ିକି ଭଲ ଭାବରେ ଧୋଇକି ରଖିଛି ଏଠି। ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଚାମଚ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେଉଛି। ତାକୁ ଏମିତି ଭଲସେ ଗୋଳେଇକି 10 ମିନିଟ୍ ଆମେ କଭର୍ କରିକି ରଖିନେବା। ତ ଚିଙ୍ଗୁଡ଼ି ମଲାଇ ବନେଇବା ପାଇଁ ମୁଁ ଏଠି 2 ବଡ଼ ବଡ଼ ପିଆଜକୁ ଏମିତି କାଟି ନେଇଛି ଛୋଟ ଛୋଟ କରିକି। 4 ଲଙ୍କା ନେଇଛି, ଗୋଟେ ବଡ଼ ଟମାଟୋକୁ ଏମିତି ଟିକି କରି କାଟି ନେଇଛି, ଅଦା ରସୁଣର ପେଷ୍ଟ ନେଇଛି, ନଡ଼ିଆ କ୍ଷୀର 1 କପ୍ ନେଇଛି, ଗରମ ମସଲା ନେଇଛି ଗୋଟେ ତେଜପତ୍ର, 2 ଗୁଜୁରାତି, ଖଣ୍ଡେ ଦାଲଚିନି, କିଛି ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର, ଲୁଣ ଆଉ କିଛି କଟା ହୋଇଥିବା ଧନିଆ ପତ୍ର। ଗ୍ୟାସ୍ ଅନ୍ କରି ମୁଁ ସେଥିରେ ଗୋଟେ ପ୍ୟାନ୍ ବସେଇ 2 ଚାମଚ ସୋରିଷ ତେଲ ପକାଇ ନେଇଛି। ତେଲ ଏବେ ଗରମ ହୋଇଗଲାଣି, ସେଥିରେ ଆମେ ଚିଙ୍ଗୁଡ଼ିକୁ ପକାଇଦେବା ଏବଂ ଭାଜିବା। ଚିଙ୍ଗୁଡ଼ି ଗୁଡ଼ିକ ପକାଇ ନେଇକି ତାକୁ ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏ ଆମେ ତାକୁ ଭାଜିବା। ଗ୍ୟାସ୍କୁ ଆମେ ଟିକେ ତଳ ଉପର କରିଦେବା। ସେଇ ସେମ୍ ପ୍ୟାନ୍ରେ ମୁଁ ଆଉ 2 ଚାମଚ ତେଲ ପକାଇ ନେଉଛି ସୋରିଷ ତେଲ। ତେଲ ତ ଗରମ ହେଲାଣି, ସେଥିରେ ମୁଁ ତେଜପତ୍ର ଗୋଟେ ପକାଇ ନେଉଛି, ଖଣ୍ଡେ ଦାଲଚିନି ପକାଇ ନେଉଛି, ଗୁଜୁରାତି 2 ପକାଇ ନେଉଛି, କଞ୍ଚା ଲଙ୍କା ପକାଇ ନେବି। ଏବେ ସେଥିରେ କଟିକି ରଖିଦେଲି ପିଆଜ ପକାଇ ନେଉଛି। ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ମୁଁ ପକାଇ ନେଉଛି। ଯିବା ଯାଏ ଆମେ ଏମିତି ତାକୁ ଟିକେ କଷିବା। ଅଦା ରସୁଣ ତ ଏବେ କଷି ହେଇଗଲାଣି, ସେଥିରେ କାଟିକି ରଖିଥିବା ଟମାଟୋକୁ ମୁଁ ପକାଇ ନେଉଛି। ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ରକୁ ପକାଇ ନେବା। ଟିକେ ପାଣି ଦେଇକି ଆକୁ ଆମେ ଆଉ 2-3 ମିନିଟ୍ ଏମିତି ଗୋଳେଇ ନେବା। ଏବେ ଏଇଟା ତ ପୁରା କଷି ହେଇଗଲାଣି, ସେଥିରେ ମୁଁ ରଖିଥିବା ନଡ଼ିଆ କ୍ଷୀରକୁ ପକାଇ ହେଉଛି। ଏଠି 1 କପ୍ ନଡ଼ିଆ କ୍ଷୀର ମୁଁ ନେଇଛି, ଏଇଟା ଘରେ ମୁଁ ନଡ଼ିଆ କରି ବନେଇଛି। ଆପଣ ଚାହିଁଲେ ବି ଏଇଟା ମାର୍କେଟରେ ମିଳୁଛି, କୋକୋନଟ୍ ପାଉଡ଼ର ଆଣିକି ତାକୁ ଗରମ ପାଣିରେ ଆପଣ ଏହାର କ୍ଷୀର ବନେଇ ପାରିବେ। ମୁଁ ଏଠି 1 କପ୍ ଦେଇଦେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଫୁଟିଗଲାଣି, ଏବେ ଭାଜିକି ରଖିଛି।
ସେ ଚିଙ୍ଗୁଡ଼ିକୁ ମୁଁ ପକେଇ ନେଉଛି। ୟାକୁ ଏମିତି ଆଉ 2-3 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଆମେ ଗରମ ମସଲାକୁ ପକେଇଦେବା। କାଟିକି ରଖିଦିଆ ଧନିଆ ପତ୍ର ପକେଇ ନେଉଛି। ଏଇଟା ହେଇଗଲା। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଗୋଟେ ବୋଲ୍କୁ ଆମେ ସର୍ଭ କରିବା। ୟାକୁ ଆପଣ ଭାତ ରୁଟି ଯାହା ବି ସହିତ ଖାଇଲେ ବଢ଼ିଆ ଲାଗିବ। ଆପଣଙ୍କୁ ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର୍ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।